ନମସ୍କାର ସାଙ୍ଗମାନେ, welcome to finance ଚାଟଶାଳୀ। ଆଜି ମୁଁ ପୁଣି ଆଉ ଏକ ନୂଆ ଫିନାନ୍ସ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆମେ ଏଇ ଭିଡ଼ିଓରେ ଦେଖିବା ଅନଲାଇନରେ କିପରି ଏଲ୍ଆଇସି ପଲିସି ରେଜିଷ୍ଟର ବା ପଞ୍ଜୀକରଣ କରାଯାଏ। ଅନଲାଇନରେ ଏଲ୍ଆଇସି ପଲିସିଟି ରେଜିଷ୍ଟର ବା ପଞ୍ଜୀକରଣ କରିବା ପୂର୍ବରୁ ପଲିସି ନମ୍ବରଟି ଆପଣଙ୍କ ପାଖରେ ଥିବା ଦରକାର ଏବଂ ପଲିସିଟି ଆକ୍ଟିଭ ଷ୍ଟେଟସରେ ଥିବା ଦରକାର। ଏବେ ଆମେ ଗୁଗଲରେ ଏଲ୍ଆଇସି ସର୍ଚ୍ଚ କରି ଏଲ୍ଆଇସିର ପ୍ରଥମ ଲିଙ୍କରେ କ୍ଲିକ୍ କରିବା। ପେଜ୍ଟି ନାଭିଗେଟ୍ ହେବ ଏଲ୍ଆଇସି ପୋର୍ଟାଲର ହୋମ୍ ପେଜ୍କୁ। ଅନଲାଇନ୍ ସର୍ଭିସେସ୍ ଅଣ୍ଡରରେ ଆପଣ ଦେଖିପାରୁଥିବେ agents helpline module, online loan, customer portal, NRI customers, agents portal. ଆମେ ପଲିସିଟି ରେଜିଷ୍ଟର କରିବା ପାଇଁ କଷ୍ଟମର ପୋର୍ଟାଲ ଲିଙ୍କରେ କ୍ଲିକ୍ କରିବା। ଏବେ ଆପଣଙ୍କୁ ଏକ ନୋଟିଫିକେସନ୍ ଆସିବ। ସେଥିରେ ଆମେ ଓକେ ବଟନରେ କ୍ଲିକ୍ କରିବା, ଯାହାକି ନାଭିଗେଟ୍ ହେବ ଏଲ୍ଆଇସି ଅନଲାଇନ୍ ସର୍ଭିସ ପୋର୍ଟାଲକୁ। ଏଠି ଆପଣ ଦେଖିପାରୁଥିବେ ନ୍ୟୁ ୟୁଜର ଏବଂ ରେଜିଷ୍ଟର୍ଡ ୟୁଜର। ଏବେ ଆମେ ନ୍ୟୁ ୟୁଜର ବଟନରେ କ୍ଲିକ୍ କରିବା, ଯାହାକି ନାଭିଗେଟ୍ ହେବ କ୍ରିଏଟ୍ your LIC account ପେଜ୍କୁ। ଏବେ ଆମେ ପଲିସି ନମ୍ବରଟି ଭରିବା। ଡେଟ୍ ଅଫ୍ ବର୍ଥ ଫିଲ୍ଡରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଏଣ୍ଟର କରିପାରିବେ କିମ୍ବା କ୍ୟାଲେଣ୍ଡରରୁ ସିଲେକ୍ଟ ବି କରିପାରିବେ। ତାପରେ ଆପଣ ଆପଣଙ୍କର ଇମେଲ୍ ଆଇଡ଼ିଟି ଦେବେ। ଏଠି ପ୍ୟାନ୍ ନମ୍ବର ଏବଂ ପାସପୋର୍ଟ ନମ୍ବର ବାଧ୍ୟତାମୂଳକ ନୁହେଁ। ତାପରେ ଆମେ ଇନଷ୍ଟଲମେଣ୍ଟ ପ୍ରିମିୟମ୍ ଭରିବା। କଣ୍ଟ୍ରି କୋଡ୍ ଲିଷ୍ଟରୁ କଣ୍ଟ୍ରି କୋଡ୍ ସିଲେକ୍ଟ କରି ମୋବାଇଲ ନମ୍ବରଟି ଭରିବେ। ତାପରେ ଜେଣ୍ଡର ଫିଲ୍ଡରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ଆପଣ ଯଦି ମେଲ୍ ହେଇଥିବେ, ତାହେଲେ ମେଲ୍ ସିଲେକ୍ଟ କରିବେ। ଯଦି ଫିମେଲ୍ ହେଇଥିବେ, ତାହେଲେ ଫିମେଲ୍ ସିଲେକ୍ଟ କରିବେ। ତାପରେ ଚେକ୍ ବକ୍ସଟିକୁ ଚେକ୍ କରିବେ ବା ସିଲେକ୍ଟ କରିବେ। ତାପରେ ପ୍ରୋସିଡ୍ ବଟନରେ କ୍ଲିକ୍ କରିବେ। ଏବେ ଡିଟେଲ୍ସ ରିକନଫର୍ମେସନ୍ ପେଜ୍ଟି ଓପେନ୍ ହେବ। ଏଠି ଆମେ ଭରିଥିବା ଡିଟେଲ୍ସ ଭେରିଫାଏ ବା ଯାଞ୍ଚ କରିବା, ସବୁ ଠିକ୍ ଅଛି କି ନାହିଁ। ତାପରେ ୟେସ୍ ବଟନରେ କ୍ଲିକ୍ କରିବା। ଏବେ ଆଲର୍ଟ ପେଜ୍ଟି ଓପେନ୍ ହେବ ଏବଂ ଆପଣଙ୍କ ରେଜିଷ୍ଟର୍ଡ ଇମେଲ୍ ଆଇଡ଼ିକୁ ଏକ ଭେରିଫିକେସନ୍ ଲିଙ୍କ ଆସିଥିବ ଆପଣଙ୍କ ଡିଟେଲ୍ସକୁ ରିଭେରିଫାଏ କରିବା ପାଇଁ। ଓକେ ବଟନରେ କ୍ଲିକ୍ କରିବା ପାସୱାର୍ଡ଼ ସେଟ୍ ପେଜ୍କୁ ଯିବା ପାଇଁ। ଏବେ ଆମେ ଏଣ୍ଟର ନ୍ୟୁ ପାସୱାର୍ଡ଼ ଫିଲ୍ଡରେ ପାସୱାର୍ଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମର ନୂଆ ପାସୱାର୍ଡ଼ଟି ଭରିବା ଏବଂ କନଫର୍ମ ନ୍ୟୁ ପାସୱାର୍ଡ଼ ଫିଲ୍ଡରେ ସେମ୍ ପାସୱାର୍ଡ଼ଟିକୁ ଭରିବା। ତାପରେ ସବମିଟ୍ ବଟନରେ କ୍ଲିକ୍ କରିବା। ସବମିଟ୍ କଲା ପରେ ସକ୍ସେସଫୁଲି ରେଜିଷ୍ଟର୍ଡ ମେସେଜଟି ଓପେନ୍ ହେବ। ଏବେ ଆମେ ଲଗ୍ଇନ୍ ଲିଙ୍କରେ କ୍ଲିକ୍ କରିବା ଏଲ୍ଆଇସି ପୋର୍ଟାଲର ଲଗ୍ଇନ୍ ପେଜ୍କୁ ଯିବା ପାଇଁ। ଲଗ୍ଇନ୍ ଡିଟେଲ୍ସ ଭରି ସାଇନ୍ ଇନ୍ ବଟନରେ କ୍ଲିକ୍ କରିବା ଏଲ୍ଆଇସି ପୋର୍ଟାଲକୁ ନାଭିଗେଟ୍ କରିବା ପାଇଁ। Thank you for watching. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗାମୀ ଭିଡ଼ିଓରେ ମୁଁ କିଛି ଫିନାନ୍ସ ରିଲେଟେଡ୍ ନୂଆ ଜିନିଷ ଆପଣଙ୍କ ପାଖକୁ ନେଇକି ଆସିବି।